ଦେଖନ୍ତୁ, ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ନେମ୍ ଅଫ୍ ଦ ପୋଷ୍ଟ ଇଡିପି ଆସିଷ୍ଟାଣ୍ଟ। ଇଡିପି ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 36,400ରୁ 70,500 ପର୍ଯ୍ୟନ୍ତ। ଏଥିରେ ଟୋଟାଲ 5ଟି ପୋଷ୍ଟ ଭେକେନ୍ସି ଅଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ଜବ୍ ଅପଡ଼େଟ୍ ଫାଷ୍ଟ ଦେଖିପାରିବେ। ଦେଖନ୍ତୁ, ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 24/4/2020। ଆପଣମାନେ ଏପ୍ରିଲ 24 ତାରିଖ ପୂର୍ବରୁ ଆପ୍ଲାଏ କରିବେ। ଆପଣମାନେ ଏଇ ଆଡ୍ରେସ୍ରେ ଆପ୍ଲାଏ କରିବେ। ଅଫିସ୍ ଅଫ୍ ଦ ସେକ୍ରେଟେରୀ, ପାରାଦୀପ ପୋର୍ଟ ଟ୍ରଷ୍ଟ, ଡିଷ୍ଟ୍ରିକ୍ଟ ଜଗତସିଂହପୁର, ଓଡ଼ିଶା 754142। ଆପଣମାନେ ଏଇ ଆଡ୍ରେସ୍ରେ ଆପ୍ଲାଏ କରିବେ। ଡକ୍ୟୁମେଣ୍ଟ ଟୁ ବି ସବମିଟେଡ଼। ଆପଣମାନେ ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ଏଠି ଯେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଲେଖାହେଇଛି ଆପଣମାନେ ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଆପ୍ଲାଏ କରିବେ। ମୁଁ ଡେସ୍କ୍ରିପ୍ସନ୍ରେ PDF ଫାଇଲ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଯଦି ଆପଣ EDP ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଥିରେ ଏଜ୍ ଲିମିଟ୍ ରଖାଯାଇଛି 32 ଇୟର୍। ଯଦି ଆପଣ ଗ୍ରାଜୁଏଟ୍ କରିଥିବେ ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଗ୍ରାଜୁଏଟ୍ ସହିତ ଆପଣମାନେ PGDCA କରିଥିବାକୁ ପଡ଼ିବ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଦେଖନ୍ତୁ, ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ମୁଁ ଡେସ୍କ୍ରିପ୍ସନ୍ରେ PDF ଫାଇଲ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। PDF ଫାଇଲ୍ ଶେଷରେ ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।